ମହାନଦୀରେ ଚାଲିଛି ଅପରେସନ୍ ଗଜ ଉଦ୍ଧାର। ଗଜଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ର ଏକ ଟିମ୍ ବନ୍ୟା ଜଳ ମଧ୍ୟରେ ପ୍ରବେଶ କରିଛି। ମହାନଦୀରେ ଭାରି ବନ୍ୟା ଯେତେବେଳେ ପ୍ରଭାବିତ ହେଉଛି ସେତେବେଳେ ଯେତେବେଳେ ସେଠି ହାତୀଟି ଯେତେବେଳେ ଫସି ଯାଇଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଆମ ଓଡ଼ିଶାର ଜାବାଜ ଓଡ୍ରାଫ୍ ଅଫିସରମାନେ ସେଠି ଯାଇକି ପାଣି ମଧ୍ୟରେ ସିଧାସଳ ଭାବରେ ପଶିଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଭଳି ଭାବେ ମହାନଦୀରେ ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫ୍ ଟିମ୍ ପଶିଲା ଏବଂ ହାତୀ ପାଖକୁ ଧୀରେ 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 ହାତୀ ପାଖକୁ ଟିମ୍ ଯାଇକି ଯେତେବେଳେ ଫସିଛି ଏବଂ ସୁଅରେ ଯାହା ଆସୁଛି କି ଦୁର୍ଘଟଣାଗ୍ରସ୍ତ ହୋଇଛି ଓଡ୍ରାଫ୍ ଟିମ୍ର ବୋଟ୍। ଆପଣ ଦେଖିପାରୁଥିବେ କିଭଳି ଭାବରେ ଓଡ୍ରାଫ୍ ଟିମ୍ର ବୋଟ୍ ସୁଅ ମଧ୍ୟକୁ ଚାଲିଯାଉଛି କାରଣ ସୁଅ ପାଖରେ ହାତୀଟି ଅଛି ଏବଂ ସୁଅ ମଧ୍ୟକୁ ଚାଲିଯାଉଛି। ବୋଟ୍ଟି ଚେଷ୍ଟା କରୁଛି ବୋଟ୍ ଆଗକୁ ଯିବାକୁ ଏବଂ ଆଗକୁ ଯାଇଛି ମଧ୍ୟ। ପୁନର୍ବାର ଯେଉଁ ଦୁର୍ଘଟଣା ଘଟିଛି ସେ ଦୁର୍ଘଟଣାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହାତୀକୁ ଉଦ୍ଧାର କରିବା ପାଇଁ ଆମ ଓଡ଼ିଶାର ଜାବାଜ ଓଡ୍ରାଫ୍ ଟିମ୍ କିଭଳି ଭାବେ ଯାଇଛି ଆପଣ ଦେଖିପାରୁଥିବେ। ସିଧାସଳଖ ଭାବରେ ସୁଅ ମୁହଁରେ ପଡ଼ିଯାଇଛି ବୋଟ୍ ଏବଂ ସୁଅ ମୁହଁକୁ ଟାଣି ଆଣିଛି ବୋଟ୍କୁ ଏବଂ ଏଇଠି ହିଁ ସେ ଦୁର୍ଘଟଣା ଘଟିଥିଲା ଏବଂ ଏଇଠି ହିଁ ଓଡ୍ରାଫ୍ ଟିମ୍ର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ପାଣିକୁ ଛିଟିକି ପଡ଼ିଥିଲେ। ଚାରିଜଣ ସଙ୍ଗୀନ ଅବସ୍ଥାରେ ଏସ୍ସିବି ମେଡ଼ିକାଲ ସ୍ଥାନାନ୍ତରଣ କରାଯାଇଛି। ଯେଉଁମାନଙ୍କ ଭିତରୁ କି ଦୁଇଜଣ ସମ୍ବାଦଦାତା ଅଛନ୍ତି ସେମାନଙ୍କୁ ମଧ୍ୟ ଓଡ୍ରାଫ୍ ଟିମ୍ ମାଧ୍ୟମରେ ଉଦ୍ଧାର କରାଯାଇକି ମେଡ଼ିକାଲରେ ପଠାଯାଇଛି ଏବଂ ଜଣେ ନିଖୋଜ ଥିବା ଯାହା ଆମ ପାଖରେ ଆସିକି ଖବର ପହଞ୍ଚୁଛି। ଆମ ସମ୍ବାଦଦାତା ରୋମନ ଆଦିତ୍ୟ ସେଠି ଅଛନ୍ତି ଏବଂ ସମସ୍ତ ଖବର ଉପରେ ନଜର ରଖିଛନ୍ତି। ସିଧାସଳଖ ଭାବେ ଆପଣ ଦେଖୁଥିବେ କିଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା। ବୋଟ୍ଟି ପାଣିର ସୁଅରେ ଭାସିଗଲା। ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିଲେ ମାତ୍ର ନିଜେ ଦୁର୍ଘଟଣାର ଶିକାର ହେଲେ ଏବଂ ହାତୀଟି ପାଖରେ ପହଞ୍ଚିବା ପୂର୍ବରୁ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେଉଁ ଗଣମାଧ୍ୟମର ପ୍ରତିନିଧି ଥିଲେ ସେମାନେ ମଧ୍ୟ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଓଡ୍ରାଫ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସେଠୁ ଉଦ୍ଧାର ହୋଇଛନ୍ତି ଏବଂ ଜଣେ ନିଖୋଜ ଥିବା ଯାହା ଖବର ଆସି ପହଞ୍ଚୁଛି ହେଉଛି ସେହି ତାଜା ଚିତ୍ର। ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି ଯେ ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ଟି ଅଛି ସେ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସମସ୍ତ ପ୍ରକାରର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।